କେନ୍ଦ୍ରରେ ମୋଦି ସରକାର ପ୍ରାୟତଃ ଦଶ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି ଆଉ କିଛି ମାସ ପରେ ଦଶ ବର୍ଷ ପୁରିବ ଓ ବି ସି ବର୍ଗ ପାଇଁ ଓଡ଼ିଶାରେ ଚଉବନ ପରସେଣ୍ଟ ପଛୁଆ ବର୍ଗର ଜନସାଧାରଣ ବସବାସ କରନ୍ତି ମୋଦି ସରକାର ଯେଉଁ ଯେଉଁ ଓ ବି ସି ମାନଙ୍କ ପାଇଁ ଏ ସାଢ଼େ ନଅ ବର୍ଷ ଭିତରେ ଯେଉଁ ଯୋଜନା କଲେ ତାହା କୌଣସି ଦୃଷ୍ଟିରୁ ଓଡ଼ିଶାର ଓ ବି ସି ବର୍ଗ ପଛୁଆବର୍ଗ ତାର ଲାଭାନ୍ୱିତ ତ ହେଇପାରିଲେନି ବରଂ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପାଇଁ ଯେଉଁ ରାଜନୈତିକ ସଂରକ୍ଷଣ ଥିଲା ତାକୁ ହରାଇ ବସିଲେ ଓଡ଼ିଶାର ପିଲାମାନେ ତାଙ୍କ ଅଭିଭାବକମାନେ ବର୍ତ୍ତମାନ ଚିନ୍ତିତ ପିଲାମାନଙ୍କ ପାଇଁ ଯେତେବେଳେ ଭାରତ ସରକାରଙ୍କର ସମସ୍ତ ଶିକ୍ଷାନୁଷ୍ଠାନରେ ସତେଇଶ ପରସେଣ୍ଟ ରିଜର୍ଭେସନ୍ ଅଛି ଆଡ଼ମିସନ୍ରେ ତାକୁ ତ ରାଜ୍ୟ ସରକାର କୌଣସି ପିଲାମାନଙ୍କ ପାଇଁ ଆଡ଼ମିସନର ବ୍ୟବସ୍ଥା କଲେ ନାହିଁ ଦ୍ୱିତୀୟରେ ଚାକିରିରେ ତ ଯେଉଁଭଳି ଭାବରେ ଦେଖୁଛନ୍ତି ସବୁ କ୍ଷେତ୍ରରେ ପଛୁଆବର୍ଗକୁ ଏବଂ ଯେଉଁ ମୋଦି ଯେଉଁ ଯୋଜନା କରିଛନ୍ତି ଯେଉଁ ଦଶ ପରସେଣ୍ଟ ଇଡବ୍ଲ୍ୟୁ ଏସ୍ ଇକୋନୋମିକ୍ ୱିକର ସେକ୍ସନ୍ ମାନଙ୍କ ପାଇଁ ଯେଉଁମାନେ ଉଚ୍ଚବର୍ଗର ଗରିବ ଲୋକ ତାଙ୍କୁ ମଧ୍ୟ ଉପେକ୍ଷା କରୁଛନ୍ତି ଏ ସରକାର ଉପେକ୍ଷା କରୁଛନ୍ତି କେବଳ ଆଉ କେବଳ ଏଥିରେ ଯେଉଁ ପୀଠର କିଛି ଉନ୍ନତିକରଣ ସେ ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କର ହେଉ କି ସମଲେଇଙ୍କର ହେଉ କି ଆଉ କିଛି କଥା କରିକି କେବଳ ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ଦେଉଛନ୍ତି କିନ୍ତୁ ଯେଉଁ ମୌଳିକ ବିଷୟ ସେମାନଙ୍କୁ ଉତ୍ଥାନ କରିବାରେ ମୋଦି ସରକାରର ଯୋଜନା କାମ କରୁନାହାନ୍ତି ଗତ ତିନି ଚାରି ଦିନ ତଳେ ଏକ ନୀତି ଆୟୋଗର ଏକ ରିପୋର୍ଟ ପ୍ରକାଶ ପାଇଛି ମଲ୍ଟି ଡାଇମେନ୍ସନାଲ ଇଣ୍ଡେକ୍ସର ଯେଉଁ ରିପୋର୍ଟ ଆସିଛି ଓଡ଼ିଶାରୁ ପ୍ରାୟତଃ ଦେଶରେ ପଚିଶ କୋଟିରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଛନ୍ତି ବିଭିନ୍ନ ପ୍ରକାର ଇଣ୍ଡେକ୍ସରେ ସେମାନେ ଉପରକୁ ଓଡ଼ିଶାର କୋଟିଏ ତିରିଶ ଲକ୍ଷ ଲୋକ ଆସିଛନ୍ତି ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ যদি ঠিক ৰূপে ৰাজ্য চৰকাৰ তাক কাৰ্যকাৰিন্তে ইয়ে নিশ্চিত ৰূপে ওচাৰ য' গৰীব জনসাধাৰণ অতি জীৱন ধাৰণৰ মান উন্নত হৈ থাকে সে কষ্ট সি মুক্ত মুক্তি পাইন্তে ক' কৰ ৰাজ্য চৰকাৰ ভোট ক' সৰ্বস্ব কি গণতন্ত্ৰৰে অপৰাজয় নহ'ব ভোট আচিব যিব কিন্তু গোটেই চৰকাৰ যিয়ে জনকল্যাণকারী কার্যক্রম কু আগুক নব আর তার টার্গেট সে কথা রাজ্যের দেখা যা কেবল প্রচার রাজনীতি এটি চালছে যেহেতু ইয়ে প্রকল্প মো রাজনৈতিক জীবনে চালশ বর্ষ ধরে মুীতি কিন সরকারি কার্যক্রম কেবে ধার্মিক আধারে হয়ে পরিক্রমা অফিসর মানে পিও পঞ্চায়েত এক্সুটিভ অফিসর ଓଡ଼ିଶାରେ ଯଦି କହିବା ଆଜି ପିଓଙ୍କର ମରୁଡ଼ି ପଡ଼ିଛି ପିଓ ଇଣ୍ଟରଭ୍ୟୁ ହୋଇଛି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ କରିଛି ପିଓ ସମ୍ପୂର୍ଣ୍ଣ ମଧ୍ୟ ନାହାନ୍ତି ଗୋଟିଏ ପିଓ ଦୁଇଟା ପଞ୍ଚାୟତର ଦାୟିତ୍ୱରେ ଅଛି ତାକୁ ସମୟ ସୀମା ଭିତରେ ଗାଡ଼ି ବୁଲେଇବାର ଦାୟିତ୍ୱ ଦେବେ ଅର୍ଥ ପୁଣି ଦେବେ କେଉଁ କେଉଁଥିରେ ଖର୍ଚ୍ଚ କରିବେ ଏ ସରକାରର ମୌଳିକ କାମ କ'ଣ ଏ ସରକାର କେବଳ ପ୍ରଚାର ସର୍ବସ୍ୱ ଲୁଟ୍ ସରକାର ଇଏ କେଉଁଠି କେବେ ସରକାର ଇଏ ଯେଉଁ ଧାର୍ମିକ ଆଧାରରେ ଗାଡ଼ି ବୁଲେଇକି ଜଗନ୍ନାଥଙ୍କ ଫଟୋକୁ ବାହାରକୁ ନେଇ ନେବା ଇଏ କେତେ ଦୂର ସମିଚିତ ମୋତେ କାହିଁ ଏ କଥାଟାର ପ୍ରାସଙ୍ଗିକତା ଲାଗୁନି ସରକାରର ପ୍ରାଥମିକତା ପଞ୍ଚାୟତ ସ୍ତରରେ ଏ ଗାଡ଼ି ବୁଲେଇବା ନା ପଞ୍ଚାୟତରେ ଯେଉଁ ଗରିବ ଲୋକଟି ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହିଁ ତାକୁ ଚାଳ ଘରୁ ପକ୍କା ଘର କରି ରଖିବା ଏ ପ୍ରାଥମିକତା ସରକାର ଚିନ୍ତା କରିପାରିନାହାନ୍ତି ଆଉ ସରକାର ଭୋଟ ସର୍ବସ୍ୱ ଭାବିଛନ୍ତି ଓଡ଼ିଆ ଲୋକ ଏଥର ତାଙ୍କୁ ଜବାବ ଦେବେ ତାଙ୍କ ସରକାର ଅଛନ୍ତି ତାଙ୍କର ସେ ସରକାର ମାନେ ସବୁ ପ୍ରକାର କଥାକୁ ସେ କରିବେ ଯଦି ସିଏ ପଚିଶ ବର୍ଷ ଧରି ଏକ ସ୍ଥିର ସରକାର ଦେଇଛନ୍ତି ଏତେ ଜନପ୍ରିୟତା ଅଛି ଏତେ ଲୋକପ୍ରିୟତା ଅଛି ସେ ଲୋକପ୍ରିୟତା କ'ଣ ଏ ପ୍ରତିଦିନ ଖବରକାଗଜର ପ୍ରଥମ ପୃଷ୍ଠାରେ ଆଡ଼ଭର୍ଟାଇଜମେଣ୍ଟ ଭର୍ତ୍ତି ହୋଇଗଲେ କ'ଣ ଦେବା ପାଇଁ ପଡ଼ୁଛି ମା' ସମଲେଇ ଅଧିଷ୍ଠାତା ଦେବୀ ଏ କଥା କିଏ ନ ଜାଣିଛି ମା ସମଲେଇଙ୍କ ପାଖରେ ଯେଉଁ ଲୋକଟି ଆସେ ତାର କଲ୍ୟାଣ ପାଇଁ ଆସେ ସିଏ କ'ଣ ମନାସେ ସେ କଥା ସେ ଲୋକଟି ଜାଣିଥାଏ ସେ ଭକ୍ତଟି ଜାଣିଥାଏ ସମଲେଇଙ୍କର କାମ ତୁମକୁ ପଚିଶ ବର୍ଷ ପରେ ଚବିଶ ବର୍ଷ ଶାସନ କଲାପରେ ମନେ ପଡ଼ିଛି ସେଥିପାଇଁ ତ ମୁଁ ଧନ୍ୟବାଦ ଶୁଭେଚ୍ଛା କିନ୍ତୁ ইয়ে যোন কথা সমল চাহিচি পশ্চিম ওড়াৰে যোন লোক ঘৰে ৰে কোঠাঘৰে কেমি ৰ কথা তুমি চিন্তা কৰি ন যোন স্কুলটিৰে পিলা মানে পঠ পঢ়ুচোন মা সমলৈ চাহ গোটেই আই এছ অফিচৰ হ' কি বৰ অধিকাৰী হওক তা বাপ যাই মু মাৰুন তুমি তাৰ স্কুল কোনো মাষ্টৰ দৌনা অংগনবাড়ীৰে পুষ্টিহীনতা মা আজি ରକ୍ତହୀନତାର ଶିକାର ହେଉଛି ସମଲେଇ ଚାହୁଁଛନ୍ତି ଯେ ତୁମେ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଆମେ କଲ୍ୟାଣ ମାଗୁଛୁ ତାଙ୍କୁ ଆଶୀର୍ବାଦ ମାଗୁଛୁ ପଶ୍ଚିମ ଓଡ଼ିଶାର ମାଆ ମାନଙ୍କର ପୁଷ୍ଟିହୀନତା ଦୂର ହେଉ ରକ୍ତହୀନତା ଦୂର ହେଉ ଛୁଆମାନଙ୍କର ଓଜନ ବଢ଼ୁ ତାଙ୍କ ଉଚ୍ଚତା ବଢ଼ୁ ଆଉ ପିଲାମାନେ ସ୍କୁଲରେ ମାଷ୍ଟର ରୁହନ୍ତୁ ଆଉ ଚାଷୀମାନେ ତା'ର ଧାନର କଟନୀ ଚଟନି କଟୁ ସେ ପାଆନ୍ତୁ ମାଆ ସମଲେଇ ସେଇଟା ଚାହୁଁଛନ୍ତି ମାଆ ସମଲେଇ ଜମା ଚାହୁଁନାହାନ୍ତି ଯେ ଏଥିରେ ସରକାର ନେଇକି ତାକୁ ଅଧିକା ଇଏ କରାଇବେ ମାନେ ଅଧିକା ଦର୍ଶନ କରିବେ ମା ସମଲେଇ ପୀଠ ଥିଲା ଅଛି ଆଗାମୀ ଦିନ ରହିବ ଭକ୍ତମାନେ ଯିବେ ଆଶୀର୍ବାଦ କାମନା କରିବେ ମା' ସମଲେଇ ପଶ୍ଚିମ ଓଡ଼ିଶାର କଲ୍ୟାଣ ଚାହୁଁଛନ୍ତି ସେ କଥାକୁ ସରକାର କରିବା ଇଏ ସରକାର ତା'ର ନୀତି ନିର୍ଦ୍ଧାରକମାନେ ଯେଉଁମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସାଜିଛନ୍ତି ଓଡ଼ିଆ ଲୋକଙ୍କର କର୍ଣ୍ଣଧାର ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ ଜଗନ୍ନାଥ ସବୁ ଦେଖୁଛନ୍ତି ଚକା ଆଖି ସବୁ ଦେଖୁଛି ସେ ଜାଣିଛନ୍ତି ଚକା ଆଖି ସବୁ ଦେଖୁଛନ୍ତି ଭାବର ଠାକୁର ସିଏ ମୁଁ ତ ଭାବୁଛି ବୋଧେ ଜଗନ୍ନାଥ ଚାହୁଁନାହାନ୍ତି ଚାରି ଦୁଆର ଖୋଲାଯାଉ ନିଶ୍ଚିତ ରୂପେ ଜଗନ୍ନାଥ ସବୁ ଦେଖୁଛନ୍ତି ସିଏ ତାଙ୍କର ହିଁ ଇଚ୍ଛାରେ ଇଚ୍ଛାମୟଙ୍କ କଥାରେ ହେଉଛି ଯେତେବେଳେ ରଥଯାତ୍ରା ବନ୍ଦ କରିଥିଲେ ସୁପ୍ରିମକୋର୍ଟ ଆଦେଶ ଦେଇ ସାରିଥିଲା आ राज्य सरकार जो भाव बंद करने जो हाईएस्ट पेड एडवोकेट को लगे एन एनजीओ ओ कम बंद हो पारा कि जगन्नाथ चाहिए रथ है आज चका आखि से तार नियंत्रण कर भक्त कमी दर्शन करे जगह को चका आखि सब करद व्यवस्था नहीं राजनीति में आड़ग भे अभिज्ञ ରାଜନେତା ଯିଏ ଆଠ ଥର ଲୋକସଭାକୁ ନିର୍ବାଚିତ ହୋଇଯାଇଛନ୍ତି କିନ୍ତୁ ଏ ପରିବାରର ଯିଏ ଗାନ୍ଧୀ ନେହେରୁ ପରିବାରର ଯେଉଁମାନେ ତାଙ୍କ ପାଖରେ ଯେଉଁ ବନ୍ଧା ପଡ଼ିଛି କଂଗ୍ରେସ ଦଳ ଆଉ ମୋର ତ ଅନେକ ସମ୍ମାନ ଅଛି ସେ ଖଡ଼ଗେଙ୍କ ପ୍ରତି ଆ ସିଏ ଆସୁଛନ୍ତି ରାଜକୁମାର ଯେଉଁ ଗସ୍ତ କରିବେ ତାଙ୍କ ପାଇଁ ପୂର୍ବ ପ୍ରସ୍ତୁତି କରିକି ଯିବେ ଆଉ କ'ଣ ତାଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ ସେ ତାଙ୍କ ରାଜକୁମାରଙ୍କ ପାଇଁ ପୂର୍ବ ବ୍ୟବସ୍ଥା କେମିତି କ'ଣ ଅଛି ଦେଖିକି ଯିବେ ଏ ଇଏ ଟାର୍ଗେଟ୍ରେ ଆଜି ନୁହେଁ ଇଏ ଆଜି ପାର୍ଟି ଆମର ଜନସଂଘ ଭାରତୀୟ ଜନସଂଘ ଆରମ୍ଭ ଦିନଠାରୁ ନେହେରୁ ମଧ୍ୟ ଟାର୍ଗେଟ କରିଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ କେଉଁ ଅବସ୍ଥାରେ କାଶ୍ମୀରରେ ତାଙ୍କୁ ତାଙ୍କର ଡେଥ୍ ହେଇଥିଲା ସେ କଥା ମଧ୍ୟ ଆମେ ଜାଣିଛୁ କେଉଁଭଳି ଭାବରେ ଯେ ପାର୍ଟିର ସଭାପତି ଆମର ଦୀନଦୟାଲ ଉପାଧ୍ୟାୟଙ୍କର ମର ଶରୀର ରେଲ ଲାଇନ୍ କଡ଼ରୁ ମିଳିଥିଲା ସେଦିନର ମୁଗଲ ସରାୟ ଆଜିର ଦୀନଦୟାଲ ଜଙ୍କସନ୍ ଆମେ ତାକୁ ବି ମଧ୍ୟ ଜାଣିଛୁ ଆଉ ତାକୁ ପଢ଼ିଛୁ ଆମର ପ୍ରେରଣାର ଉତ୍ସ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟ ସେଦିନ ବି ଟାର୍ଗେଟରେ ଥିଲେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟାର୍ଗେଟରେ ଅଛନ୍ତି କିନ୍ତୁ ଭାରତବର୍ଷର ଯେଉଁ ଗରିବ ଲୋକ ଏ ଦୁଇ ତିନି ଦିନ ତଳେ ନୀତି ଆୟୋଗର ରିପୋର୍ଟରେ ଯେଉଁ ଛବିଶ କୋଟି ଲୋକ ଉପରକୁ ଆସିଛନ୍ତି ଦାରିଦ୍ର୍ୟ ସୀମାରେଖା ତଳୁ ସେଇଟା ହେଉଛି ଆମ ପାଇଁ ସେଇ ଲୋକଙ୍କର ଉନ୍ନତି ଏବଂ ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟି କାମ କରୁଛି ବିଶ୍ୱରେ ଏକ ନମ୍ବର ହେବ ଏବଂ ଦୁଇ ହଜାର ପଚିଶରେ ଆଜି ପଞ୍ଚମ ଅର୍ଥ ବ୍ୟବସ୍ଥା ଅଛି ତୃତୀୟ ଅର୍ଥ ହେବ ଆଜି ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଲୋକଙ୍କର

এ যে প্রকার ভাবে বাচলামি করছেন তা বোধে বর্তমান সুদ্ধা বুঝিপারি না জনতা মুড কম ভিডিওটি ভাল লাগলা তবে আমার চ্যানেল লাইক সেয়ার ও সবসক্রাইব করা জমা বি ভুলো না